ଓଡ଼ିଶା ପୋଲିସ ତରଫରୁ 4790 ପଦବୀରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭ୍ୟାକେନ୍ସି ବାହାରିଛି। ଏ ଭିଡିଓରେ ମୁଁ ଡିସ୍କସନ୍ କରିବି ସିଲାବସ୍ ଏକ୍ସପେକ୍ଟେଡ୍ କ'ଣ ରହିପାରିବ। ଦେଖନ୍ତୁ ଆପଣ ସମସ୍ତେ ଜାଣିଥିବେ ଆପଣଙ୍କର ଯୋଉ ଏକ୍ସାମ୍ କଣ୍ଡକ୍ଟ କରାଯିବ 100 ମାର୍କର ଏକ୍ସାମ୍ କଣ୍ଡକ୍ଟ କରାଯିବ। ଆପଣ ଦେଖିପାରୁଥିବେ 7ଟା ସେକ୍ସନ୍ ସେଠି ଆପଣଙ୍କର ଯୋଉ ୱେବସାଇଟ୍ରେ ଆପଣ ମେନ୍ସନ୍ ଅଛି PDFରେ 7ଟା ସେକ୍ସନ୍ ସେଠି ମେନ୍ସନ୍ ଅଛି। କୋଉ ସେକ୍ସନ୍ରୁ କେତେ ମାର୍କ ଆସିବ ତା ବିଷୟରେ ଡିଟେଲ୍ସରେ କିଛି ଇନଫର୍ମେସନ୍ ନାହିଁ। ଆଉ ଗୋଟେ କଥା କହୁଛି, ଓଡ଼ିଆ ହଉ କି ଇଂଲିଶ ହଉ ଏହାର ଡିଟେଲ୍ ସିଲାବସ୍ ବି ସେମାନେ ଦେଇନାହାନ୍ତି ଯେ ଓଡ଼ିଆର ଏଇ ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ ମାନେ ଏକ୍ସାମ୍ରେ ଆସିବ କି ଇଂଲିଶର ଏଇ ଚାପ୍ଟର ଆସିବ। ବଟ୍ ଏ ଭିଡ଼ିଓରେ ମୁଁ ଏକ୍ସପେକ୍ଟେଡ୍ ସିଲାବସ୍ ମତେ ଯାହା ଲାଗିଛି ସବୁତକ ପିକ୍ କରିଛି। ଆପଣ ଦେଖିବେ ସବୁତକ ଯୋଉ ଯୋଉ ଆପଣଙ୍କର ସେକ୍ସନ୍ ଦେଖେଇବି, ଓଡ଼ିଆ ହେଲା ଇଂଲିଶ ହେଲା ଆର୍ଥମେଟିକ୍, ତାକୁ ଚାହିଁଲେ ସ୍କ୍ରିନ୍ସଟ୍ ନେଇକି ନିଜେ ତାକୁ ପ୍ରିପାରେସନ୍ କରିପାରିବେ। ମୁଁ ଷ୍ଟାର୍ଟ କରିବି, ମନେ ରଖିବେ 7ଟା ସେକ୍ସନ୍ ଏଠି ଆପଣଙ୍କ ଟୋଟାଲ 100 ମାର୍କ ଆପଣ କମ୍ପୋଜିଟ୍ କରିବ। 7ଟା ସେକ୍ସନ୍ ଆମେ ଆଭରେଜ୍ ମାନିକି ଚାଲିବା, ଏ ସେକ୍ସନ୍ରୁ 15 ମାର୍କ ପାଖାପାଖି ନିୟରଲି ଆପଣଙ୍କର ଆସିବ। ତ ସେଇ ଅନୁସାରେ ଆମେ ସବୁ ଜିନିଷକୁ ମୁଁ ଡିସ୍କସନ୍ କରିବି। ଷ୍ଟାର୍ଟ କରିବା, ମନେ ରଖିବେ ମୋର ୟୁଟ୍ୟୁବରେ କ୍ଲାସ୍ ଆସିବ। ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କର ଜାନୁଆରୀ କ'ଣ କହିଲି ଜାନୁଆରୀ ଆପଣଙ୍କର 2 ତାରିଖର ମୋର କ୍ଲାସ୍ ଆସିବ। ଡେଫିନେଟଲି ମୁଁ ଇଂଲିଶ ତ ପଢ଼ିବି, ତା ସହିତ କମ୍ପ୍ୟୁଟର ପଢ଼ିବି। ଆଉ ମନେ ରଖିବେ ଏହାର ଏକ୍ସାମର ଲେବୁଲ ବହୁତ ହି ହାଇ ଯାଏନି, ଆପଣ ଏକ୍ସାମର କୋଶ୍ଚିନ୍ସ ପ୍ରିଭିୟସ୍ ଇୟର ଦେଖିପାରିବେ। ଏକ୍ସାମର କୋଶ୍ଚିନ୍ସ ପୁରା ଇଜି ହିଁ ଅଛି, ଡେଫିନେଟଲି ଆପଣ ଆଟେମ୍ପ୍ଟ କରିପାରିବେ ଇଜିଲି। ଓକେ, ତ ମୁଁ ଆପଣଙ୍କର ଇଂଲିଶ ଆଉ କମ୍ପ୍ୟୁଟର କରିବି, ବାକି ମ୍ୟାଥ୍ ରିଜନିଂ କରଉନି ବିକଜ ମୋର CGLର କ୍ଲାସ୍ ବି କଣ୍ଟିନ୍ୟୁ ଚାଲିବ। ଓକେ, ତା ସହିତ ଟେଲିଗ୍ରାମ କୁଇଜ୍ ବି ଆସିବି, ମୁଁ ଅନ୍ କରାଇ ଦେଇଥିବି ଆପଣଙ୍କର କେଉଁଥିପାଇଁ ଆପଣ ଯୋଉ ରହିଲା ମାନେ ଯୋଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯୋଉ ଭ୍ୟାକେନ୍ସି ଅଛି ତାର ଟେଲିଗ୍ରାମ ବ୍ୟାଚ୍ ବି ମୁଁ ଓପନ୍ କରାଇଛି। ଓକେ, ତାପରେ ଏଇଟା ତା ବିଷୟରେ ମୁଁ ଟିକେ ପରେ କହିବି, ଫାର୍ଷ୍ଟ ଇଂଲିଶର ମୁଁ ସିଲାବସ୍ କହିଦିଏ, ତାପରେ ଏ ବିଷୟରେ ମୁଁ କହିବି। ଫାର୍ଷ୍ଟ ମନେ ରଖନ୍ତୁ ଇଂଲିଶର ସିଲାବସ୍, ଇଂଲିଶ ପେପର ଇଜି ଅଛି। କ'ଣ କହିଲି, ଇଂଲିଶ ପେପର ଆପଣ ଇଜି ଚେକ୍ କରିପାରିବେ ପ୍ରିଭିୟସ୍ ଇୟର। ଓକେ, ତ ଦେଖିପାରୁଥିବେ ପ୍ରିଭିୟସ୍ ଇୟର ପେପର ଆପଣ ଯାହା ବନିଥିଲା, ମୁଁ ଫାର୍ଷ୍ଟ ଦେଖିପାରୁଥିବେ ଯୋଉ ଏତିକି ରହୁଛି ପ୍ରିଭିୟସ୍ ଇୟର ପେପରରେ ବନିଥିଲା ଇଂଲିଶର। ମନେ ରଖିବେ ସମସ୍ତେ ଫାର୍ଷ୍ଟ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ, ଅଦରୱାଇଜ୍ ସମସ୍ତେ ଲେଖି ଦିଅନ୍ତୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ହେବ, ଏଇସବୁ ଜିନିଷକୁ ଆପଣ ଆରେଞ୍ଜ କରିକି ପଢ଼ିପାରିବ। ଫାର୍ଷ୍ଟ ମନେ ରଖିବେ ଭର୍ ଭର୍ବରୁ କୋଶ୍ଚିନ୍ସ ଆପଣଙ୍କର ଆସିଥିଲା, ତ ଡେଫିନେଟଲି ଭର୍ବ ଚାପ୍ଟର ଇମ୍ପୋର୍ଟାଣ୍ଟ ବନୁଛି, ତାକୁ ଆପଣ ପଢ଼ିପାରିବେ। ନେକ୍ସଟ ଇଂଲିଶରେ ଆପଣ ଦେଖିପାରିବେ ଆଡ୍ଜେକ୍ଟିଭ୍ର କୋଶ୍ଚିନ୍ସ ମନେଥିଲା, ତ ଆଡ୍ଜେକ୍ଟିଭ୍ର ଚାପ୍ଟର ବି ଆପଣ ପଢ଼ିପାରିବେ, ମାନେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆପଣ ଇମ୍ପୋର୍ଟାଣ୍ଟ ଦେଇପାରିବେ, ପାର୍ଟସ୍ ଅଫ୍ ସ୍ପିଚ୍ରୁ ଡେଫିନେଟଲି କୋଶ୍ଚିନ୍ସ ବନିବ। ଓକେ, ଏଠି ତ ଆଗରୁ 7ଟା କୋଶ୍ଚିନ୍ସ ବନୁଥିଲା, ଏବେ ତ ନମ୍ବର ଅଫ୍ କୋଶ୍ଚିନ୍ ବଢ଼ିଲାଣି ନା, ପାଖାପାଖି 15+ ତ ଆସିଲା ଭଳିଆ ଲାଗୁଛି। ତ ସେଇଭଳି ଆପଣ ଚାପ୍ଟରକୁ ବି ମୁଁ ଇନକ୍ରିଜ୍ କରିଛି, କିଛି ଚାପ୍ଟର ଏଠି ଆଡ୍ ବି ମୁଁ କରିଛି। ଥାର୍ଡ ଦେଖିପାରୁଥିବେ ପ୍ରିପୋଜିସନ, ପ୍ରିପୋଜିସନରୁ ବହୁତ ବଢିଆ କୋଶ୍ଚିନ୍ ବନୁଛି। ମନେ ରଖିବେ ପ୍ରିପୋଜିସନରୁ ଆପଣ ଯଦି ପିକ୍ କରିବେ, ଆମେ ଫ୍ରେଜାଲ ଭର୍ବର କୋଶ୍ଚିନ୍ସ ପାଉଥିଲେ, ସେଠି ଆପଣ ଫିକ୍ସ ପ୍ରିପୋଜିସନରୁ ବି କୋଶ୍ଚିନ୍ସ ପାଇଯିବେ। ଓକେ, ସେଥିପାଇଁ ପ୍ରିପୋଜିସନ ପଢ଼ିବା ଇମ୍ପୋର୍ଟାଣ୍ଟ, ଆଉ ଗ୍ରାମାର ସେକ୍ସନ୍ ଉଠୁଛି ମାନେ ପ୍ରିପୋଜିସନ ତ ଡେଫିନେଟଲି ଉଠିଯିବ। ଓକେ, ନେକ୍ସଟ ମନେ ରଖିବେ ଫ୍ରେଜାଲ ଭର୍ବ, ପ୍ରିପୋଜିସନ ଫ୍ରେଜାଲ ଭର୍ବ ନର୍ମାଲି ଗୋଟେ ଟାଇପ୍ର ଜିନିଷ, ଆକୁ ଯେତେ ଘୋଷି ପାରିଲେ ଆପଣଙ୍କର ଫ୍ରେଜାଲ ଭର୍ବ। ଥାର୍ଡ ହେଉଛି ମନେ ରଖିବେ ପ୍ରୋନାଉନ, ପ୍ରୋନାଉନ ବି ଆପଣଙ୍କର 5 ନମ୍ବର ମାନେ ଗୋଟେ କୋଶ୍ଚିନ୍ ସେଠି ପ୍ରୋନାଉନ ଦେଖିବା ପାଇଁ ପାଇଥିଲେ। ତାପରେ ହଉଛି ସିନୋନିମ, ମନେ କିବେ ସିନୋନିମ ଆଣ୍ଟୋନିମ ଡେଫିନେଟଲି ଆ ପାଇଁ ରେଡି ରୁହନ୍ତୁ, ବିକଜ ଏ ଦୁଇଟା ଭୋକାବୁଲାରୀ ସ୍କିଲ, ଭୋକାବୁଲାରୀ ସ୍କିଲ ମନେ କିବେ କୋଶ୍ଚିନ୍ସ ଲେବୁଲ ହାଇ ନଥିଲା, ନର୍ମାଲ ପୁରା ବେସିକ ଥିଲା। ଆପଣ ଏଇଆ ଏକ୍ସପେକ୍ଟ କରି ଚାଲନ୍ତୁ, ଯାହା ବି ଆପଣଙ୍କର ପେପର ବନିବ କନଷ୍ଟେବଲରେ, ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲରେ, ସେ ବି ଆପଣଙ୍କର ସେଇ ଇଜି ହିଁ ରହିବ, ହାଇ ଲେବୁଲକୁ ସେମାନେ ଯିବେନି। ମଡରେଟ୍ ଆସିପାରେ, ଇଜି ଟୁ ମଡରେଟ୍, ଡେଫିନେଟଲି ସେଠି ଡିଫିକଲ୍ଟ ଲେବୁଲ ଆପଣ ଦେଖିବା ପାଇଁ ପାଇବେ ନାହିଁ। ଓକେ, ମାନେ ଯୋଉଭଳିଆ ପେପର ସେମାନେ କ୍ରିଏଟ୍ କରୁଛନ୍ତି। ନେକ୍ସଟ ହେଉଛି ଆର୍ଟିକିଲ, ମନେ ରଖିବେ ଇଏ ଏକ୍ସଟ୍ରା ପାର୍ଟ, ଆପଣ ଆକୁ ବି ଏମ୍ପାଥାଇଜ୍ ଦେଇକି ମାନେ ଆକୁ ବି ଆପଣ ପଢ଼ିକି ଯାଇପାରିବେ। ଆର୍ଟିକିଲ ହେଇଗଲା, ଟେନ୍ସ ହେଇଗଲା, କଞ୍ଜଙ୍କସନ୍ ହେଇଗଲା, ଆଣ୍ଟୋନିମ ହେଇଗଲା, ଫିଲିନ୍ ଦ ବ୍ଲାଙ୍କସ୍, ଫିଲିନ୍ ଦ ବ୍ଲାଙ୍କସ୍ରେ ଆପଣ ଆର୍ଟିକିଲ କୋଶ୍ଚିନ୍ ଦେଖିପାରିବେ, ପ୍ରିପୋଜିସନ ହେଇଗଲା, ଟେନ୍ସ ହେଇଗଲା, ଏସବୁ ଜିନିଷ ଦେଖିପାରିବେ। ମୁଁ କହୁନି ଯେ ଏଠି ଏରର୍ ଡିଟେକ୍ସନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଆକୁ ଏତେ ଫୋକସ୍ କରିବେ। ଫାର୍ଷ୍ଟ ଆକୁ କମ୍ପ୍ଲିଟ୍ କଲା ପରେ ଆପଣ ଇଂଲିଶର ଏକ୍ସଟ୍ରା ଜିନିଷ ପଢ଼ିପାରିବେ, ଯେମିତି ମ୍ୟାକ୍ସିମମ୍ ଲାଗିବେ ଆକ୍ଟିଭ୍ ପାସିଭ୍ ଡାଇରେକ୍ଟ ଇଣ୍ଡେଡ୍, ଆପଣ ପଢ଼ିପାରିବେ। ଯଦି ଏସବୁ ଜିନିଷ କମ୍ପ୍ଲିଟ୍ ହେଇଛି, ଟେନ୍ସ ଭଲସେ ଆପଣ ପଢ଼ିସାରିଛନ୍ତି, ତ ଡେଫିନେଟଲି ଆପଣ ଯାଇପାରିବେ। ନେକ୍ସଟ ମନେ କି ପ୍ୟାସେଜ, ପ୍ୟାସେଜ ଆସିବ କି ନାହିଁ, ବଟ୍ କହି ହେବନି, ବଟ୍ ଆପଣ ପ୍ୟାସେଜ ପାଇଁ ବି ରେଡି ଥିବେ, ପ୍ୟାସେଜ ଆସିଲେ ତ ଆପଣ ଇଜିଲି ହ୍ୟାଣ୍ଡେଲ କରିକି ପଳେଇ ଆସିବେ। ଦେଖନ୍ତୁ ଏସବୁ ଜିନିଷ ତ ଅଛି, ବାକି ମୋର ଟେଲିଗ୍ରାମ ଗ୍ରୁପ୍ ବି ମୁଁ ଷ୍ଟାର୍ଟ କରିବି, ଟେଲିଗ୍ରାମ ଗ୍ରୁପ୍ ଆପଣ ଡେଫିନେଟଲି ଷ୍ଟାର୍ଟ କରିବି, ବିକଜ ପିଲାଙ୍କୁ ମୁଁ ହେଲ୍ପ କରିବା ବିଷୟରେ ପ୍ରାକ୍ଟିସ୍ କରିପାରିବି। ବିକଜ ମୋର ୟୁଟ୍ୟୁବରେ କ୍ଲାସେସ୍ ଆସିଲେ ପ୍ରିପୋଜିସନ ମୁଁ ହାର୍ଡଲି ସେଠି 60ଟା କି 70ଟା କୋଶ୍ଚିନ୍ସ ହିଁ କରିପାରିବି। ବଟ୍ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ସେଟା ପେଡ୍ ଗ୍ରୁପ୍ ଅଛି, ଆଉ ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ପୁରା ଖରାପ, ସେମାନେ ଚାହୁଁଛନ୍ତି, ସେମାନେ ବିୟର୍ କରିବା ପାଇଁ ଚାହୁଁନାହାନ୍ତି, ବଟ୍ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋ ସହିତ କଣ୍ଟାକ୍ଟ କରିପାରିବେ। ଓକେ, ମନେ ରଖିବେ ଡେଲି ମୋର ସେଠି କୁଇଜ୍ କଣ୍ଡକ୍ଟ କରାଯିବ ଟେଲିଗ୍ରାମ କୁଇଜ୍ ବ୍ୟାଚ୍ରେ, ଯେଉଁଠିକି ଯେଉଁମାନଙ୍କର ଶୁଣିବାର ଅଛି ଶୁଣିବେ, ଏମିତି ନାହିଁ ଯେ ଫୋର୍ସଫୁଲି ମୁଁ ଜଏନ୍ କରୁଛି ନା କି ଜଏନ୍ କଲେ 100% ସିଲେକ୍ସନ୍ ହେବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ମୁଁ ସେଠି କରେଇବି କ'ଣ, ବା ସେ ବିଷୟରେ କହିଦେଉଛି, ଡେଲି କୁଇଜ୍ ସେଠି କଣ୍ଡକ୍ଟ କରିବି, ଯେଉଁଠିକି 200ଟା ଏମ୍ସିକ୍ୟୁ ଡେଲି ଡିଲ୍ କରିବି, ଆଉ ତା ସହିତ ମୁଁ ସେ ଏମ୍ସିକ୍ୟୁର PDF ପ୍ରୋଭାଇଡ଼ କରିବି। ଯେମିତି ଆପଣ ଦେଖିପାରୁଥିବେ ଏଠି ଚାପ୍ଟର ଧନୀ ଗୋଟେ ଭର୍ବ ହେଲା କି ଆଡ୍ଜେକ୍ଟିଭ୍ ହେଲା କି ପ୍ରିପୋଜିସନ୍ ହେଲା, ଟପିକ୍ ୱାଇଜ୍ ସେଠି ମୁଁ କୁଇଜ୍ ଲଗେଇବା ଷ୍ଟାର୍ଟ କରିବି। ପ୍ରିପୋଜିସନ୍ ଡେଫିନେଟଲି 3ଟା କି 4ଟା ସେକ୍ସନ୍ ହେଲେ କୁଇଜ୍ ସେକ୍ସନ୍, ଟୋଟାଲ 200 କୋଶ୍ଚିନ୍ ସେଠି ବନିଯିବ। ପ୍ରିପୋଜିସନ୍ ହେଲା, ଇଂଲିଶର ଡେଲି ମୁଁ ଆପଣଙ୍କୁ 50 ଏମ୍ସିକ୍ୟୁ ସେଠି କରେଇବି,
କରେଇ ମାନେ ସେଠି କୌଣସି ଭିଡ଼ିଓ କ୍ଲାସ୍ ନୁହଁ, ଆପଣ ସେଠି କୁଇଜ୍ ଆଟେମ୍ପ୍ଟ କରିପାରିବେ, ପୋଲ୍ ମାଧ୍ୟମରେ ଆପଣ ଟେଲିଗ୍ରାମ୍ରେ ଆଟେଣ୍ଡ କରିପାରିବେ। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ସେମାନେ ସବୁ ଜାଣିଥିବେ, ତା ସହିତ ଓଡ଼ିଆ ଓଡ଼ିଆ ବି ସେଠି ମୁଁ କଣ୍ଡକ୍ଟ କରିବି, ଯେଉଁଠିକି ଡେଲି 50 କୋଶ୍ଚିନ୍ସ ଆପଣଙ୍କର ଟପିକ୍ ୱାଇଜ୍ ରହିବ। କମ୍ପ୍ୟୁଟର ବି ଆପଣଙ୍କର 50 କୋଶ୍ଚିନ୍, ମନେ ଥିବେ କମ୍ପ୍ୟୁଟର ଇଏ ବେସିକ୍ ଲେବୁଲ ଯିବ ନା କି ଓଡବଲେସି, ଓଡବଲେସି ଯେଉଁଭଳିଆ ସିଜିଏଲ୍ ହେଲା କି ଅଦର ଏକ୍ଜାମ୍ ମୁଁ କଣ୍ଡକ୍ଟ କରୁଛି ଓଡବଲେସି, ସେତେ ଲେବୁଲ ଅଫ୍ ଯିବନି, ଇଏ ଫଣ୍ଡାମେଣ୍ଟାଲରୁ ବହୁତ କୋଶ୍ଚିନ୍ସ ଉଠେଇବାର ଚାନ୍ସେସ୍ ବଞ୍ଚି। ତାପରେ କରେଣ୍ଟ ଆଫେୟାର, ଓକେ, ମନେ ଥିବେ ସେଠି ମୁଁ ଜିଏସ୍କୁ ଇନକ୍ଲୁଡ଼ କରୁନି, ବିକଜ୍ ହିଷ୍ଟ୍ରି ଜିଓଗ୍ରାଫି ପଲିଟିକ୍ସ କରେ, ଯଦି ମୁଁ କରେଇବି ବହୁତ ଆପଣଙ୍କର ବହୁତ ଜିନିଷ ହେଟିକ୍ ହେଇଯିବ। କରେଣ୍ଟ ଆଫେୟାର ଷ୍ଟାଟିକ୍ ମୁଁ କରେଇପାରିବି, ସେଥିପାଇଁ ସେଠି ବି ଡେଲି ମୁଁ 50 ଏମ୍ସିକ୍ୟୁ କଣ୍ଡକ୍ଟ କରିବା ପାଇଁ ଟ୍ରାଏ କରିବି। ତା ସହିତ ଆପଣ 10 ଫୁଲ୍ ଲେନ୍ଥର ମକ୍ ଟେଷ୍ଟର PDF ପାଇବେ। ଆପଣ କେବେ ବି ଜଏନ୍ କରନ୍ତୁ, ଏ ସବୁ ଜିନିଷ ଆପଣ ଆଭେଲେବଲ୍ କରିପାରିବେ, ସବୁତକ PDF ବି ଦେଖିପାରିବେ। ମାସେ ପରେ ଭିଡ଼ିଓ ଦେଖୁଛନ୍ତି, ଆପଣ ଜଏନ୍ କରିପାରିବେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏ ଗ୍ରୁପ୍ ମୋର ଷ୍ଟାର୍ଟ ହେଇଯିବ, ଆପଣଙ୍କର February 2 ମୁଁ କୁଇଜ୍ ସେଥିରେ କଣ୍ଡକ୍ଟ କରିବା ଷ୍ଟାର୍ଟ କରିବି। ଗ୍ରୁପ୍କୁ ଜଏନ୍ କରିବା ଅଛି, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛ ₹100 ଦେଇକି ଜଏନ୍ କରିପାରିବ, କମ୍ପ୍ଲିଟ୍ଲି ନିଜ ଇଣ୍ଟରେଷ୍ଟ ନା କି ମୁଁ ଫୋର୍ସଫୁଲି କେବେ ବିଆର କାହାକୁ ଜଏନ୍ କରାଇନି, ମୋର ଅଲରେଡି ବହୁତ ଗୁଡ଼ିଏ ବ୍ୟାଚ୍ ସରିଛି। ଦେଖିପାରିବେ ଓଲ୍ଡ ଷ୍ଟୁଡେଣ୍ଟ $60 ଦେଇକି ଓନ୍ଲି ଜଏନ୍ କରିପାରିବେ। ଆପଣ ଲାଗୁଛି ଏତିକି ଏପଟର ଭାଲ୍ୟୁ ଏତିକି ନୁହଁ, ମାନେ ଆପଣ ସେତିକି ବିଅର୍ କରିପାରିବେନି, ମୋତେ ଡାଇରେକ୍ଟଲି ଆର୍ ମୋ ସହିତ ଫୋନ୍ରେ ଏଇ ନମ୍ବରରେ କଣ୍ଟାକ୍ଟ କରିକି କଥା ବି ହେଇପାରିବେ, ମୁଁ ଆପଣଙ୍କୁ ଅପରଚ୍ୟୁନିଟି ବନେଇବି। ଆପଣ ଯଦି ରିଅଲ୍ରେ ସତରେ ଯଦି ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବିକଜ୍ ଏଠି ବିଜନେସ୍ କରିବା ପାଇଁ ଆସିନି, ଆପଣଙ୍କୁ ଜିନିଷ ଶିଖିବା ପାଇଁ ଆସି, ଆପଣ ଏହା ଜଏନ୍ କରିପାରିବେ। ଓକେ, ₹100 ଡାଇରେକ୍ଟଲି ଏଇ ନମ୍ବରରେ ଆପଣ ପେ କରିପାରିବେ, କୌଣସି ପେମେଣ୍ଟ ମେଥଡ଼ରେ ଆପଣ ନୂଆ ଷ୍ଟୁଡେଣ୍ଟ ଅଛ ଡାଇରେକ୍ଟଲି ପେ କରିକି ଜଏନ୍ କରିପାରିବେ। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଅଛ ସେମାନଙ୍କ ବିଷୟରେ କହିବିନି, ସେମାନେ ଅଲରେଡି ସବୁକିଛି ଜାଣିଥିବେ। ପୁରୁଣା ଷ୍ଟୁଡେଣ୍ଟମାନେ ଏସ୍ଓ ବ୍ୟାଚ୍ରେ ଥିଲେ, ଯେଉଁମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା କି ସିଜିଏଲ୍ରେ ଅଲରେଡି ବ୍ୟାଚ୍ରେ ଅଛନ୍ତି କି ଆଗରୁ ଯେଉଁ ସିଜିଏଲ୍ ଥିଲା ସେଥିରେ ଡାଇରେକ୍ଟଲି ଜଏନ୍ କରିପାରିବେ। ବସ୍ ଏ ଡିଟେଲ୍ସ ହେଲା, କୌଣସି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଡାଇରେକ୍ଟଲି ଏଇ ନମ୍ବରରେ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ, ଆଉ ମନେ କିଏ ପେ କଲା ପରେ ଡାଇରେକ୍ଟଲି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନ୍ସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼୍ କରିଦେବି, ସେଇଟା ମୋର ପ୍ରାଇଭେଟ୍ ଗ୍ରୁପ୍ ରହୁଛି। ଓକେ, ସରିଲା ଏ ବିଷୟରେ, ଆଉ ଇଂଲିଶ୍ର ସିଲାବସ୍ ବିଷୟରେ ଆଇ ଥିଙ୍କ୍ କାହାର ବି କିଛି ଡାଉଟ୍ ନଥିବ। ଓକେ, ନେକ୍ସଟ୍ ବି ଆଗକୁ ବୁଝିବା ପାଇଁ ଚେଷ୍ଟା କରିବା କମ୍ପ୍ୟୁଟର। ମୁଁ ସେକେଣ୍ଡରେ କମ୍ପ୍ୟୁଟର ମନେ ରଖିବେ, ଆପଣଙ୍କର ଫଣ୍ଡାମେଣ୍ଟାଲ କିମ୍ବା ବେସିକ୍ ଏଠୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଉଠିବ। ଯଦି କମ୍ପ୍ୟୁଟର ଆପଣ 15 କୋଶ୍ଚିନ୍ କି 10 15 କୋଶ୍ଚିନ୍ ଉଠିବ, ମନେ ରଖିବେ ଫଣ୍ଡାମେଣ୍ଟାଲରୁ ହିଁ 4-5 କୋଶ୍ଚିନ୍ ସେମାନେ ପିକ୍ କରିଦେବେ। ତା ସହିତ ମନେ ରଖିବେ ସର୍ଟକଟ୍ କି ଆବ୍ରିଭେସନ୍ ବି ବନିଯିବ, ସେଥିପାଇଁ ଏହାର କହୁଛି ଯାହା ଯାହା ମେନ୍ସନ୍ କରି ଥରକୁ ପଢ଼ି ନେବେ, ସ୍କ୍ରିନ୍ସଟ୍ ନେଇକି ରଖିଥିବେ, ଆକୁ ପ୍ରିପାରେସନ୍ କରିବା ପାଇଁ ଟ୍ରାଏ କରିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି ଦୟାକରି ଟିକେ ସ୍ଲୋ କରିକି ଦେଖି ବି ପାରିବେ। ଓକେ, ସ୍ପିଡ୍ ଅଛି 0.75 ସ୍ପିଡ୍ କରିକି ଆପଣ ଦେଖିପାରିବେ। ଓକେ, ନେକ୍ସଟ୍ ହେଉଛି କମ୍ପ୍ୟୁଟର ମେମୋରୀ ବି ପଡ଼େ, ବିକଜ୍ ମେମୋରୀ ଡାଇରେକ୍ଟ କୋଶ୍ଚିନ୍ ଆସିଯାଏ। ଇନପୁଟ ଆଉଟପୁଟ ଡିଭାଇସ୍ ହେଇଗଲା, କମ୍ପ୍ୟୁଟର ସଫ୍ଟୱେୟାର ହାର୍ଡୱେୟାର ହେଇଗଲା, ଏମ୍ଏସ୍ ଅଫିସ୍ର ଯେତେଟାକ ପାର୍ଟ ପଢ଼ିକି ପଳେଇବେ, ବିକଜ୍ ୱାର୍ଡ ଏକ୍ସେଲ୍ ପାୱାର ପଏଣ୍ଟ ଆଉ ଆପଣଙ୍କର ଆସେସ୍ ବି କୋଶ୍ଚିନ୍ ବନିପାରେ। ତା ସହିତ ଇଣ୍ଟରନେଟ୍ ସିକ୍ୟୁରିଟି, କମ୍ପ୍ୟୁଟର ସିକ୍ୟୁରିଟି କିମ୍ବା ଆପଣ ଇଣ୍ଟରନେଟ୍ ସିକ୍ୟୁରିଟି ଏ ଦୁଇଟା କେୟାର ପଢ଼ିପାରିବେ, ଆଉ ବାକି ସର୍ଟକଟ୍ କି ଆବ୍ରିଭେସନ୍ ଆପଣ ଅଲରେଡି କହିସାରିଛି। ଇଣ୍ଟରନେଟ୍ ବିଷୟରେ କୋଶ୍ଚିନ୍ସ ଉଠିପାରେ, ସେଥିପାଇଁ ଇଣ୍ଟରନେଟ୍କୁ ଆକୁ ରଖିଛି। ଓକେ, କମ୍ପ୍ୟୁଟର ସିକ୍ୟୁରିଟି ନ ଆସିପାରେ, ବଟ୍ ଇଣ୍ଟରନେଟ୍ରୁ କୋଶ୍ଚିନ୍ସ ବନିପାରେ। ଏସବୁ ଜିନିଷ ଆପଣଙ୍କର କମ୍ପ୍ୟୁଟରକୁ ଡିଲ୍ କରେ। ଏମିତି ନାଇଁ ଏକ୍ଜାକ୍ଟଲି ଏଇ ଚାପ୍ଟରରୁ ଆସିବ ବୋଲି ସେମିତି କିଛି ମେନ୍ସନ୍ ନାହିଁ, ଆପଣ ପଢ଼ିକି କମ୍ପ୍ଲିଟ୍ଲି ଯିବେ। ଓକେ, ନାଇଁ ଯିବା ଆଗକୁ। ଓକେ, ଆର୍ଥମେଟିକ୍ ଦେଖନ୍ତୁ, ଏଠି ଟିକେ ସିଲାବସ୍ ମୁଁ କମ୍ ମେନ୍ସନ୍ କରୁଛି, ବିକଜ୍ ପ୍ରିଭିୟସ୍ ଇୟର ପେପର୍ରେ ଆପଣ ଦେଖିପାରିବେ ନମ୍ବର ସିରିଜ୍ର କୋଶ୍ଚିନ୍ସ ବନିଥିଲା, ଆଭରେଜ୍ ଉପରେ କୋଶ୍ଚିନ୍ସ ବନିଥିଲା, ରେସିଓ ପ୍ରପୋର୍ସନ୍ ସିମ୍ପ୍ଲିଫିକେସନ୍ ପରସେଣ୍ଟେଜ୍ ଏଇ ଚାପ୍ଟରରୁ ଆସିଯାଇଥିଲା କୋଶ୍ଚିନ୍ସ। ମାନେ ନମ୍ବର ସିଷ୍ଟମ୍ରୁ 2-3 କୋଶ୍ଚିନ୍ ଆପଣ କହିପାରିବେ, ସିମ୍ପ୍ଲିଫିକେସନ୍ ହେଲା ଆପଣଙ୍କ ଡେସିମାଲ୍ ଫ୍ରାକ୍ସନ୍ରୁ ବି କୋଶ୍ଚିନ୍ସ ବନିଯିବ। ଓକେ, ଇଜି କୋଶ୍ଚିନ୍ ପୁରା କମ୍ପ୍ଲିଟ୍ଲି ଆସୁଛି, ଆପଣ ଆଟେଣ୍ଡ କରିପାରିବେ। ତା ସହିତ ଏକ୍ସଟ୍ରା ଗୋଟେ କାମ କରିବେ, ନମ୍ବର ଅଫ୍ କୋଶ୍ଚିନ୍ ଯେତେବେଳେ ଇନକ୍ରିଜ୍ ହେଉଛି ଆପଣଙ୍କୁ ରେକମେଣ୍ଡେସନ୍ କରିବେ, ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିଦେବେ, ପ୍ରଫିଟ୍ ଲସ୍ ପଢ଼ିଦେବେ, ପାର୍ଟନରସିପ୍ ହେଇଗଲା, ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏତିକି ବି ଆପଣ ଦୟାକରି ପଢ଼ି ନେବେ, ଇଏ ଆପଣ କମ୍ପ୍ଲିଟ୍ଲି ମ୍ୟାକ୍ସିମମ୍ ଜିନିଷ କଭର ହେଇଯିବ। ସେମିତି ଦେଖିଲେ ଆପଣଙ୍କର ଆର୍ଥମେଟିକ୍ରେ ଆହୁରି ବହୁତ ଗୁଡ଼ିଏ ଚାପ୍ଟର ଅଛି, ବଟ୍ ମୁଁ ଏତିକି ଆପଣଙ୍କୁ କହୁଛି, ଏତିକି ତ ଆପଣଙ୍କୁ ପ୍ରାୟୋରିଟି ଦେବା ପାଇଁ ପଡ଼ିବ, ବୁଝିଗଲେ। ନେକ୍ସଟ୍ ଯିବା ଆଗକୁ। ଓକେ, ଲଜିକାଲ ରିଜନିଂ ରହିଲା, ଲଜିକାଲ ରିଜନିଂ ଆପଣ ଜାଣିପାରୁଥିବେ, କୋଡିଂ ଡିକୋଡିଂ ତ ଡେଫିନେଟ୍ଲି କୋଡିଂ ଡିକୋଡିଂର ଗୋଟେ କ'ଣ 2 କୋଶ୍ଚିନ୍ସ ଉଠିଯାଇପାରେ। ଓକେ, ନର୍ମାଲ କୋଡିଂ ଡିକୋଡିଂ, ଆନାଲୋଗି ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆସିଲା, ସେଥିପାଇଁ ଆନାଲୋଗିକୁ ଇମ୍ପୋର୍ଟାଣ୍ଟ ଦେବେ। ନମ୍ବର ଉପରେ ଆନାଲୋଗି ହେଇଗଲା କି ଆପଣଙ୍କର ୱାର୍ଡ ଉପରେ ହେଇଗଲା, ଇ ବହୁତ ଗୁଡ଼ିଏ କୋଶ୍ଚିନ୍ସ ବନୁଛି, ଆକୁ ବି ରେଡି ଥିବେ। ନେକ୍ସଟ୍ ହେଉଛି ଆଲଫାବେଟ୍ ସିରିଜ୍, ଆଲଫାବେଟ୍ ସିରିଜ୍ ବି ଆପଣଙ୍କର ବନିବ, ନମ୍ବର ସିରିଜ୍ ବି ଆପଣଙ୍କର କୋଶ୍ଚିନ୍ସ ବନିବ, ତା ସହିତ ଅଡ୍ ୱାନ୍ ଆଉଟ୍ ବି ଆପଣଙ୍କର କୋଶ୍ଚିନ୍ସ ବନିବ, ବ୍ଲଡ୍ ରିଲେସନ୍ ଇଏ ଏକ୍ସଟ୍ରା ଜିନିଷ। ଓକେ, ଆକୁ ଆପଣ ଟିକେ ରେଡି ଥିବେ, ଏତିକି ତ ଆପଣଙ୍କର ଡେଫିନେଟ୍ଲି ବନିବ। ତା ସହିତ ମନେ କି ବ୍ଲଡ୍ ରିଲେସନ୍ ପଢ଼ିକି ପଳେଇଥିବେ, ନମ୍ବର ଅଫ୍ କୋଶ୍ଚିନ୍ ଯେତେବେଳେ ଇନକ୍ରିଜ୍ ହେଉଛି ହୋପ୍ ସୋ ଏୟାର ଆସିବାର ଚାନ୍ସେସ୍ ବନୁଛି। ଅର୍ଡର୍ ରାଙ୍କିଙ୍ଗ୍ ହେଲା, ଡାଇରେକ୍ସନ୍ ହେଇଗଲା, ଆଲଫା ନ୍ୟୁମେରିକାଲ ସିରିଜ୍ ହେଇଗଲା, ଆକୁ ବି ଟିକେ ଦେଇଦେବେ। ଏମିତି ଆର୍ କହୁନି ସିଲୋଜିମ୍ ଇନିକ୍ୱାଲିଟି ଏସବୁ ଜିନିଷ ପଢ଼, ସିଟିଂ ଆରେଞ୍ଜମେଣ୍ଟ ପଢ଼, ବଟ୍ ଆକୁ ତ ଆଟ୍ଲିଷ୍ଟ ଫୋକସ୍ କରିକି ଯାଇଥିବେ, ଯେଉଁଟାକି ଆପଣ ଲଜିକାଲ ରିଜନିଂରେ ଆସିବ। ନେକ୍ସଟ୍ ଯିବା ଓକେ, ଓଡ଼ିଆ ଲାଙ୍ଗୁଏଜ୍ ଦେଖନ୍ତୁ, ବେଟର ହବ ଓଡ଼ିଆ ଲାଙ୍ଗୁଏଜ୍। ପ୍ରିଭିୟସ୍ରେ ଆପଣଙ୍କର ବିଶେଷ ହେଇଗଲା, ବିଶେଷଣ ହେଇଗଲା, ବର୍ଣ୍ଣ ହେଇଗଲା, ଶୁଦ୍ଧି ଅଶୁଦ୍ଧି ହେଇଗଲା, କୋଶ୍ଚିନ୍ସ ବନିଥିଲା, ପ୍ରତିଶବ୍ଦ ହେଇଗଲା, ବିପରୀତ ଶବ୍ଦ ହେଇଗଲା, କୋଶ୍ଚିନ୍ସ ବନିଥିଲା। ତ ଡେଫିନେଟ୍ଲି ଗୋଟେ କାମ କରିବେ, ଏମିତି ନାହିଁ ଏଠି ସନ୍ଧି ଆସିବ କି ନାହିଁ, ସମାସ ଆସିବ କି ନାହିଁ, ଯଦି ଏମିତି କିଛି ମାଇଣ୍ଡରେ ଡାଉଟ୍ ଅଛି ଫାଷ୍ଟ ପ୍ରାୟୋରିଟି ଆକୁ ଦେଇଦିଅନ୍ତୁ। ଏସବୁ ଜିନିଷ ସରିଲା ପରେ, ଶୁଦ୍ଧି ଅଶୁଦ୍ଧି ସବୁ ସରିଲା ପରେ ଆପଣ ଡେଫିନେଟ୍ଲି ମୁଭ୍ ଅନ୍ କରିଦେବେ, କେଉଁଟା ଆପଣଙ୍କର
ଯେଉଁଟା ରହୁଛି ଆପଣଙ୍କର ବେଟର ଟୁ କମ୍ପ୍ଲିଟ୍, ଆପଣଙ୍କର ଓଡ଼ିଆ ଯେଉଁ ରହିଲା ଗ୍ରାମାରକୁ କମ୍ପ୍ଲିଟ୍ କରିଦେବେ, କୌଣସି ବୁକ୍ ଉଠେଇ ତାକୁ ପଢ଼ିଦେବେ, ଚଳିବ ୟାର, ଏମ୍ସିକ୍ୟୁ ବହୁତ ଗୁଡ଼ିଏ ଲଗେଇଦେବେ। ନେକ୍ସଟ ହେଉଛି ସିଚୁଏସନ୍, ଓକେ ସିଚୁଏସନାଲ୍ ଆୱାରନେସ୍, ଡେଫିନେଟଲି ଆପଣ ଆମେ କରେଣ୍ଟ ଆଫେୟାର ନେଇପାରିବା, ମୋ ହିସାବରେ ଇଏ କରେଣ୍ଟ ଆଫେୟାର୍କୁ ଡିଲ୍ କରିବ। ଓକେ କରେଣ୍ଟ ଆଫେୟାର ତା ସହିତ ମନେ ରଖିବେ ଷ୍ଟାଟିକ୍କୁ ପଢ଼ିବେ, 10 ମାସ କି 12 ମାସର ଆପଣ କରେଣ୍ଟ ଆଫେୟାର ପଢ଼ିପାରିବେ, ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବେ, ଅନ୍ନେସେସରି ଜିନିଷ ପଢ଼ିକି ଆର୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେନି। ହଁ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ କରେଣ୍ଟ ଆଫେୟାର ପିଲାଙ୍କୁ ମାନେ PDF କମ୍ପ୍ଲିଟ୍ ଆର୍ ଯେତେ ସବୁ 8-9 ମାସର ଏହା ପ୍ରୋଭାଇଡ୍ କରିଦେବି, ସେଥିପାଇଁ ୱରିଡ଼ ହେବା ଦରକାର। ଓକେ, ତ ମନେ ରଖିବେ ଏଇଟା ଆପଣଙ୍କର ରହିଲା ଷ୍ଟାଟିକ୍, ଆଉ ଆପଣଙ୍କର ଏଇଟା କରେଣ୍ଟ ଆଫେୟାର ଜିନିଷ ଡିଲ୍ କରନ। ନେକ୍ସଟ ହେଉଛି ଜେନେରାଲ ନଲେଜ। ଓକେ, ମନେ ରଖିବେ ଜେନେରାଲ ନଲେଜ ଏତକ ଜିନିଷ ପଢ଼ିବା ଗୋଟେ ହେଟିକ୍ ଜିନିଷ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକ୍, ଇକୋନୋମି ଯଦି ପଢ଼ିବେ ଡେଫିନେଟଲି ଆପଣ ଟାଇମ୍ ବହୁତ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ତା ସହିତ ତା ଦେହରେ କେତେ ରିଟର୍ନ ତା ଦେହରୁ ଜାଣିବାଟା ବି ଏତେ ଇଜି ନୁହଁ। ତ ବେଟର ହେବ ଆପଣଙ୍କର ଓଡ଼ିଶା ଜିକେ ପଢ଼ନେବେ, ଆଉ ଜେନେରାଲ ସାଇନ୍ସକୁ ଟିକେ ଭଲସେ ପଢ଼ନେବେ, ଆକୁ ଯେତିକି ପାରିବେ ପଢ଼ିବେ, ବଟ୍ ଏ ଦୁଇଟା ପକ୍କା ୟାର ଫୋକସ୍ କରିବେ। ଓଡ଼ିଶା ଜିକେରୁ ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ସରେ ଆସିଥିଲା, ଓଡ଼ିଶା ଜିକେରୁ କୋଶ୍ଚିନ୍ସ ବନିଥିଲା, ତା ସହିତ ଜେନେରାଲ ସାଇନ୍ସର ବି ଡେଫିନେଟଲି ଆର କୋଶ୍ଚିନ୍ସ ବନୁଛି, ସେଥିପାଇଁ ତାକୁ ବି ବେଶୀ କୋଶ୍ଚିନ୍ ପଢ଼ନେବେ। ଓଡ଼ିଶା ଜିକେରେ ଆପଣ ଜିଓଗ୍ରାଫି ପଢ଼ିପାରିବେ, ହିଷ୍ଟ୍ରି ଆଉ ପଲିଟି ଏସବୁ ଜିନିଷ ବି ଆରାମସେ ପଢ଼ିପାରିବେ। ଯେମିତି ଜିଓଗ୍ରାଫିର ରିଭର୍ ସିଷ୍ଟମ ହେଇଗଲା, ଏ ତ ଡେଫିନେଟଲି ପଢ଼ିବା ପାଇଁ ପଡ଼ିବ, ମାଉଣ୍ଟେନ୍ ହେଇଗଲା, ଆକୁ ତ ପଢ଼ିବା ପାଇଁ ପଡ଼ିବ। ଜେନେରାଲ ସାଇନ୍ସରେ ଆପଣଙ୍କର ରହିଲା ଯେମିତି ହେଲା ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ଏସବୁ ଜିନିଷ ଯେଉଁଟା ବେଶୀ କୋଶ୍ଚିନ୍ ହେଉଛି ତାକୁ ତ ପଢ଼ିବା ପାଇଁ ପଡ଼ିବ, ଆକୁ ଆପଣ ଧରିପାରିବେ। ମେନ୍ ହେଉଛି କରେଣ୍ଟ ଆଫେୟାର ଓନ୍ଲି ଇମ୍ପୋର୍ଟାଣ୍ଟ ଧରିବେ, ସବୁ ଜିନିଷ ଧରିବେନି। ଯେମିତିକି ଇମ୍ପୋର୍ଟାଣ୍ଟରେ ଆପଣଙ୍କର କ'ଣ ଆପଣଙ୍କର ଡେ ଥିମ୍ ହେଇଗଲା, ତା ସହିତ ମନେ ରଖିବେ ଇମ୍ପୋର୍ଟାଣ୍ଟରେ ଆପଣ ଯେମିତି ଯାଇପାରିବେ ନର୍ମାଲି ଆପଣଙ୍କର କହିପାରିବେ ଯେ ଆପଏଣ୍ଟମେଣ୍ଟ ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ସବୁ ତ ପଢ଼ିବା ଦରକାର ନାହିଁ, ବାକି ଆପଣଙ୍କର ଏହା କହିପାରିବେ ମିଲିଟାରୀ ଏକ୍ସରସାଇଜ୍ ହେଇଗଲା, ଓକେ ଆକୁ ଯେମିତି ଆପଣ ପଢ଼ିପାରିବେ। ଏମିତି ଆର ବହୁତ ସେକ୍ସନ୍ ଅଛି, ବୁକ୍ ଆଣ୍ଡ ଅଥର ହେଇଗଲା, ଏସବୁ ଜିନିଷ ଟିକେ ପଢ଼ିଥିବେ। ସ୍ପୋର୍ଟସ୍ ନ୍ୟୁଜ୍ ଇମ୍ପୋର୍ଟାଣ୍ଟ ହେଲା ସ୍ପୋର୍ଟସ୍ ନ୍ୟୁଜ୍, ସ୍ପୋର୍ଟସ୍ ନ୍ୟୁଜ୍ ଆସିଲା ମାନେ ଛାଡ଼ିବେନି, କି ଅଲମ୍ପିକ୍ରେ କ'ଣ ପାଇଲା ଏସବୁ ଜିନିଷ ଡେଫିନେଟଲି ରେଡ଼ି ଥିବେ, ତା ସହିତ ଷ୍ଟାଟିକ୍ ପାର୍ଟ ବି ପଢ଼ି ଦେଇଥିବେ, ଆପଣଙ୍କ ଏକ୍ଜାମ୍ରେ ଚାନ୍ସେସ୍ ବନେ। ମାନେ କେଉଁ ପ୍ରାଇମ୍ ମିନିଷ୍ଟର ପଚାରିଦେଇ ପାରନ୍ତି ଷ୍ଟାଟିକ୍ ପାର୍ଟରେ, ଏସବୁ ଜିନିଷ ଷ୍ଟେଟ୍ର ଗଭର୍ଣ୍ଣର ଏସବୁ ଜିନିଷ ଆସିପାରେ। ଇଏ ତ ନର୍ମାଲି ଆପଣ ରହିଲା, ଏସବୁ ଜିନିଷ ଆପଣ ରେଡ଼ି ହେଇପାରିବେ, ବାସ୍ ଏତିକି ସିଲାବସ୍ ଥିଲା, ମୁଁ ଏବେ କ୍ଲିନ୍ କରିଦେଉଛି, ଆପଣ ଡେଫିନେଟଲି ସ୍କ୍ରିନ୍ସଟ୍ ନେଇପାରିବେ। ଆଉ ଯେଉଁମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆଉ କିଛି ଜିନିଷ ଆଡ୍ କରିଦେବି, ବିକଜ୍ ସେଠି ଯେଉଁମାନେ ଜଏନ୍ କରିବେ ବର୍ତ୍ତମାନ ଶୁଣନ୍ତୁ, ଅଦର୍ ସ୍କିପ୍ କରିଦିଅନ୍ତୁ, ବିକଜ୍ ଆଉ ମୋର ସେମିତି କିଛି କହିବାର ନାହିଁ। ମୋକ୍ ଟେଷ୍ଟ ଯେଉଁ ବି ଆପଣଙ୍କୁ ଦେବି, ମନେ ରଖିବେ ଆପଣଙ୍କର OMR ସିଟ୍ରେ, ସରି ଆପଣଙ୍କର ରହିଲା ଏଇଟା ଆପଣଙ୍କର OMR ସିଟ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତ ଅଫ୍ଲାଇନ୍ ହେଉଛି, ତ ମୁଁ ଆପଣ ଅନ୍ଲାଇନ୍ରେ ଟେଷ୍ଟ ଦେବିନି, ଆପଣଙ୍କୁ PDF ମୁଁ ପ୍ରୋଭାଇଡ୍ କରିଦେବି, ମୋକ୍ ଟେଷ୍ଟର 10ଟା ମୋକ୍ ଟେଷ୍ଟ ମିନିମମ୍ ତ କରେଇବି, ତାର PDF ପ୍ରୋଭାଇଡ୍ କରିଦେବି, ତାର ସଲ୍ୟୁସନ୍ ବି ସେଠି ଆଭେଲେବୁଲ ଥିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଫାଷ୍ଟ ଭିଜିଟ୍ କରିଦେଉଛି, ଅଫିସିଆଲ ୱେବସାଇଟ୍ରେ କ'ଣ କ'ଣ ଜିନିଷ ଆଭେଲେବୁଲ ଅଛି ଫାଷ୍ଟ ମୁଁ କହିଦେଉଛି, ଆପଣ ଅଫିସିଆଲ ୱେବସାଇଟ୍ ଆସିପାରିବେ। ଆସିଲା ପରେ ଆପଣ ଦେଖନ୍ତୁ ଯଦି କି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଭ୍ୟାକେନ୍ସି ବିଷୟରେ ଲେଖା ଥିଲା ରିକ୍ରୁଟମେଣ୍ଟ 4790, ଆପଣ ଦେଖିପାରୁଥିବେ ଓଡ଼ିଶା ପୋଲିସର ଏଇ ୱେବସାଇଟ୍ ରହୁଛି। ତାପରେ ଉପରେ ଯଦି ଆପଣ ଚାହୁଁଛନ୍ତି ସିଲେବସ୍ ବିଷୟରେ ଜାଣିବା ପାଇଁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଜାଣିବା ପାଇଁ, ଏଠି ଆପଣ କ୍ଲିକ୍ କରିଦେବେ, ଯେଉଁ ଲେଖା ହେଇଛି ଓଡ଼ିଶା ପୋଲିସ ସର୍ଭିସ ଅର୍ଡର 2021 ବ୍ରାକେଟ୍ରେ ଯାହା ଅଛି, ଆପଣ ଦେଖିପାରୁଥିବେ କନଷ୍ଟେବଲ ସର୍ଭିସ ପାଇଁ। ଆପଣ ଆସିଲା ପରେ ଆପଣ ଏଇଭଳିଆ ଗୋଟେ ନୋଟିଫିକେସନ ଆପଣ ଦେଖିଦେଉଛି, ଏଇଭଳିଆ ଗୋଟେ ନୋଟିଫିକେସନ ପାଇଯିବେ। ପାଇଲା ପରେ ଡିଟେଲ୍ସରେ ଆର୍ ପଢ଼ିପାରିବେ, ସବୁ ଜିନିଷ ମେନ୍ସନ୍ କରାଯାଇଛି, ଆପଣଙ୍କର କେଉଁଭଳି ଆପଣଙ୍କ ପ୍ରୋସେସ୍ ରହିଛି ମୁଁ ଆପଣ ଡାଇରେକ୍ଟଲି ଆର୍ କହିଦେବି। ଏବେ ଦେଖନ୍ତୁ ଆପଣ ଏକ୍ଜାମ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି, ବେଟର ହେବ ଆପଣ ଜାଣିକି ସେତିକି ଜିନିଷ ଜାଣିଲେ ଆପଣ ଡେଫିନେଟଲି କିଛି ନା କିଛି ଜିନିଷ ବୁଝିପାରିବେ। ମୁଁ ଏକ୍ଜାମ୍ ପ୍ରୋସେସ୍କୁ ନେଇଯାଉଛି, ତାପରେ ଆପଣ ଦେଖିପାରିବେ। ଓକେ, ଗୋଟେ ସେକେଣ୍ଡ ଆପଣଙ୍କର, ଓକେ ଦେଖିପାରୁଥିବେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ, ଆପଣ ବାକି ତ ନର୍ମାଲି ଫିଜିକାଲି ଏସବୁ ଜିନିଷ ଜାଣିପାରିବେ, ମୁଁ ବର୍ତ୍ତମାନ ଆପଣ ସାଙ୍ଗେ ଡିସ୍କସନ୍ କରୁଛି ରିକ୍ରୁଟମେଣ୍ଟ ପ୍ରୋସେସ। ମନେ ରଖିବେ ଫାର୍ଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁ ବିଷୟରେ ମୁଁ ଏବେ ହିଁ ଆପଣଙ୍କୁ କହିଲି, ଆପଣ ରିଟିନ୍ରେ କ'ଣ କ'ଣ ଆସିବ, ଯେଉଁଟାକି ଆପଣ କ୍ଲିୟର କଟ୍ ମେନ୍ସନ୍ କରାଇଛି, 100 ମାର୍କ 120 ମିନିଟ୍ ଆପଣ ଡେଫିନେଟଲି ପାଇବେ। ଓକେ, ତା ସହିତ ଫିଜିକାଲି ଷ୍ଟାଣ୍ଡାର୍ଡ ଆପଣଙ୍କର ଯେଉଁଟା ରହୁଛି ନର୍ମାଲ ରହିବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଏତେ ନହେଲା ଡ୍ରାଇଭିଂ ଟେଷ୍ଟ ଏଠି ଅପ୍ସନାଲ୍ ରଖାଯାଇଛି। ଫାର୍ଷ୍ଟ କଥା, ଆପଣ ରିଟିନ୍ କ୍ୱାଲିଫାଇ କଲେ ତ ଡେଫିନେଟଲି ଆପଣ ଆଗକୁ ଯିବେ ନା। ତ ଦେଖନ୍ତୁ ଏଠି ମେନ୍ସନ୍ କରାଯାଇଛି କ'ଣ କ'ଣ, ଦେଖନ୍ତୁ କ୍ୟାଣ୍ଡିଡେଟ୍ ରିକ୍ୱାର୍ଡ ଟୁ ଆପିୟର ଦ ରିଟିନ୍ ଏକ୍ଜାମ୍ ହୁଇଚ୍ ଇଜ୍ କନ୍ସିଷ୍ଟ ଅଫ୍ ଆପଣ ମଲ୍ଟିପଲ ଚଏସ୍ରେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ବାକି ଦେଖିପାରୁଥିବେ OMR ସିଟ୍ରେ କଣ୍ଡକ୍ଟ କରାଯିବ। ଓକେ, ଏଠି ମେନ୍ସନ୍ ବି କରାଯାଇଛି। ଓକେ, ଆଗକୁ ଯିବା, ଦେଖନ୍ତୁ ଆଗକୁ ହେଲେ ଏଠି କ୍ଲିୟର କଟ୍ ମେନ୍ସନ୍ କରାଯାଉଛ, ଦ କୋଶ୍ଚିନ୍ ରିଟିନ୍ ଓକେ ଏକ୍ଜାମିନେସନ୍ ସାଲ୍ ବି, ଆପଣ କେଉଁଥିରେ ଅଛି, ଓଡ଼ିଆ ଲାଙ୍ଗୁଏଜ୍ରେ କୋଶ୍ଚିନ୍ସ ଆସିବ, ଇଂଲିଶ ଲାଙ୍ଗୁଏଜ୍ରେ କୋଶ୍ଚିନ୍ସ ଆସିବ, ଆର୍ଥମେଟିକ୍ ବନିବ, ଜେନେରାଲ ନଲେଜ୍ ବଢ଼ିବ, ସିଚୁଏସନାଲ୍ ଆୱାରନେସ୍ ବନିବ, ଲଜିକାଲ୍ ରିଜନିଂ ବି ବନିବ, ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ୍ ବି ବନିବ। ଏଇ ବିଷୟରେ ମୁଁ ଏବେ ହିଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି, ସମସ୍ତେ ପଢ଼ିଗଲେ। ଆଉ ମନେ ରଖିବେ ଇଏ ଆପଣ କେଉଁ ଷ୍ଟାଣ୍ଡାର୍ଡକୁ ନେଇକି ଯିବ, +2 ନର୍ମାଲି ଏକ୍ଜାମ୍ ଯେଉଁଟା କଣ୍ଡକ୍ଟ କରାଯାଏ ସେଇ ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଲେବୁଲ ସେତିକି ଯିବ। ଆଉ ମନେ ରଖିବେ ନେଗେଟିଭ ମାର୍କିଂ ଅଛି 0.25, କ'ଣ କହିଲେ 0.25 ମାନେ 1/4 ନେଗେଟିଭ ମାର୍କିଂ ଅଛି। ଓକେ, ବାକି ଆପଣ ଆଉ ଟିକେ ଆସି ପଢ଼ିପାରିବେ। ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଦ ବୋର୍ଡ ସାଲ୍ ପ୍ରିପେୟାର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ କ୍ୟାଣ୍ଡିଡେଟ୍ ଇକ୍ୱାଲ୍ ଟୁ 5 ଟାଇମ୍ସ
कैटेगरी वाइज आपन जदि गोटे गोटे डिस्ट्रिक्ट रे धन्य 50टा पोस्ट अछि तो धन्य आपन को 50टा पोस्ट अछि गोटे डिस्ट्रिक्ट तो सेठी डेफिनेटली 250 पिला 5 टाइम्स माने 250 पिला उठिए आपन वैकेंसी 4790 * 5 अप्रोक्सीमेटली 19000 आसी जबे तो डेफिनेटली 19000 पिला तो प्री क्वालिफाई करबे तो एटा तो आपन डेफिनेटली आपन जदि भल से प्रिपरेशन करछन तो क्वालिफाई करिकि पळेबे बाकी एठी जहा जिंस मेंशन काइछि आपन फिजिकल स्टैंडर्ड टेस्ट आपन देखि परबे तपर तळे भी लिखाइछि आपन फिजिकल एफिशिएंसी टेस्ट आई थिंक एठी मेंशन भी करैछि आपन पढ़ी पारे यह मोर समस्त बुझीगले जदि कौन आप सिलेबस नहीं कन्फ्यूजन अच्छी लगुच एक्सट्रा चैप्टर पढ़ी पारे आप गोटे काम करेंगे मत नंबर भी आप मत किसी डाउट थे आप पचारिपारे कौन कहे किसी डाउट थे आप कमी प्रिपेरेसन करेंगे जो किसी डाउट आस मत नंबर में पचारिपारे आज इंटरेस्टेड अच्छा ये ग्रुप जॉइन करें डेफिनेटली जॉइन करेंगे जॉइन कले मो तरफ किसी एफोर्ट दबापी चेस्टा करी आउट यार कथ कौन जिनस को मन रखे जब आप पैसा ना यार डिफिकल्ट फेस को जॉइन करेंगे आप डेफिनेटली मो सहित ये नंबर में कथे मुझे चेस्ट करेंगे जॉइन करने बस ये मुझे भिडियो को एंड करूँ मो तरफ 100% एफोर्ट देवी क्लास भी करेंगे यूट्यूब से किसी व्यस्त दरकार नहीं तो भिडियो को शेष पर्यटन आपको बहुत बहुत धन्यवाद।